ହରି ଓମ୍, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଏବଂ ନିରୋଗ ଥିବେ, ପାଠପଢ଼ା ମଧ୍ୟ ନିହାତି ଭାବରେ ଜାରି ରଖିଥିବେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ୍ ଜଗନ୍ନାଥାୟ ତେ ନମଃ। ସଫଳତା କେବେ ହେଲେ ଗୋଟିଏ ଦିନରେ ଆମମାନଙ୍କୁ ମିଳିବନି। ପ୍ରତିଦିନ ନିଷ୍ଠା, ପରିଶ୍ରମ ଏବଂ ଧୈର୍ଯ୍ୟ ହିଁ ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବ। ଆଜି ଆପଣମାନେ ଯେତେ ପଢ଼ିବେ, କାଲି ସେତେ ଅଧିକ ଆତ୍ମବିଶ୍ୱାସର ସହ ପରୀକ୍ଷା ଦେବେ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ସଫଳତା ନିଶ୍ଚୟ ଆପଣମାନଙ୍କ ଅପେକ୍ଷାରେ ଅଛି। ଠିକ୍ ଅଛି ତ? ପୂର୍ବ କ୍ଲାସ୍ରେ ଆମେ ଭାଷଣ କୌଶଳ ଉପରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଆଜି ଆମେ ପଠନ କୌଶଳ ଉପରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯେଉଁ ପିଲାମାନେ OST ଦେବେ କିମ୍ବା SSB TGT ପାଇଁ ପ୍ରସ୍ତୁତ କରୁଛନ୍ତି, ସେଇ ପିଲାମାନଙ୍କ ପାଇଁ ବହୁତ ହି ଉପଯୋଗୀ ହେବ ଆଜିର ଭିଡ଼ିଓଟି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ଅଛି? ପଠନ କୌଶଳସ୍ୟ ବୃଦ୍ଧୟେ ଚକ୍ଷୁଷଃ ନେତ୍ରସ୍ୟ ଅଗ୍ରେ ଗମନ ପ୍ରକ୍ରିୟା କିମ୍ କଥ୍ୟତେ? ନା, ଯେତେବେଳେ ଆମେ ପଢ଼ନ୍ତି, ଚକ୍ଷୁର ଆଗକୁ ଆଗକୁ ଗମନ ପ୍ରକ୍ରିୟାକୁ କ'ଣ କୁହାଯାଏ? ନା, ତାକୁ କ'ଣ କୁହାଯାଏ? ଗତି, ମୁଭମେଣ୍ଟ ଇଂଲିଶରେ। ତ ଏମିତି ବି କ୍ୱେଶ୍ଚନ୍ ଆସିପାରେ କି ଗତିର ଇଂଲିଶ ନାମ କ'ଣ? ନା, ମୁଭମେଣ୍ଟ। ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିଯାଏ। ତ ସ୍ମୃତି ହେଉଛି ଫିକ୍ସେସନ୍ ଏବଂ ପଶ୍ଚାତ ଗତି ହେଉଛି ରିଗ୍ରେସିଭ୍। ତ ଗତି ହେଉଛି କ'ଣ ନା ପୁସ୍ତକ ପଠନ ବେଳେ ଚକ୍ଷୁର ଆଗକୁ ଆଗକୁ ଚଳନକୁ ଗତି କହନ୍ତି। ଠିକ୍ ଅଛି। ପଶ୍ଚାତ ଗତି କାହାକୁ କୁହାଯାଏ? ନା, ଅର୍ଥବୋଧ ବା ପୂର୍ବପର ସଙ୍ଗତିର ଅଭାବରେ ପାଠକଙ୍କ ପୂର୍ବ ବିଷୟର ପୁନଃ ପଠନ ଓ ବୋଧଗମ୍ୟ ସହିତ ପରବର୍ତ୍ତୀ ବିଷୟ ସଙ୍ଗରେ କାର୍ଯ୍ୟକୁ ପଶ୍ଚାତ ଗତି କୁହାଯାଏ। ବୁଝିପାରିଲେ? ଏହାର ପଶ୍ଚାତ ଗତିର ଇଂଲିଶ ନାମ ହେଉଛି ରିଗ୍ରେସିଭ୍। ଏହା ମଧ୍ୟ ଏକ୍ଜାମ୍ରେ ଆସିପାରେ, ଆପଣମାନେ ନିହାତି ମନେ ରଖିବେ। ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ରହିଛି। ପଠନ କାଳେ ବିଷୟ ସଙ୍ଗତି, ଅର୍ଥବୋଧ, ଏକାଗ୍ରତା ଚ କେନ ସହ ସମ୍ବନ୍ଧା ଭବନ୍ତି? ନା, ଆମେ ଯେତେବେଳେ ପାଠ ପଢ଼ନ୍ତି, ତା'ର ବିଷୟ ସଙ୍ଗତି, ଅର୍ଥବୋଧ, ଏକାଗ୍ରତା କାହା ସହିତ ସମ୍ବନ୍ଧ? ନା, ଏଠାରେ ଆନ୍ସର୍ କ'ଣ ହେଇଯିବ ଆମର? ସ୍ମୃତ୍ୟା ସହ, ସ୍ମୃତି। ଠିକ୍ ଅଛି। ନା, ସ୍ମୃତି କାହାକୁ କୁହାଯାଏ? ବିଷୟ ସଙ୍ଗତି, ଅର୍ଥବୋଧ, ଅନ୍ୟ କୌଣସି କାରଣବଶତଃ ଚକ୍ଷୁର ଏକାଗ୍ରତା, ମାନସିକ ପ୍ରକ୍ରିୟା ସହ ବିଷୟ ସ୍ମରଣ କରାଗଲେ ତାହାକୁ ସ୍ମୃତି କୁହାଯାଏ। ନା, ଆମେ ଯେତେବେଳେ ଗୋଟେ ପାଠ ପଢ଼ନ୍ତି, ତାକୁ ଆମେ ମନେ ରଖନ୍ତି। ଯେଉଁ ସମୟରେ ଯେଉଁ ବି ବିଷୟକୁ ଆମେ ମନେ ରଖନ୍ତି, ସ୍ମରଣ କରନ୍ତି, ତାକୁ ଆମେ କହିଥାଉ ସ୍ମୃତି। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ରହିଛି। ଅର୍ଥବୋଧାଭାବେ ପାଠକସ୍ୟ ପୂର୍ବ ବିଷୟସ୍ୟ ପୁନଃ ପଠନ ପ୍ରକ୍ରିୟା କିମ୍ କଥ୍ୟତେ? ନା, ପଠନ ପ୍ରକ୍ରିୟାକୁ କ'ଣ କୁହାଯାଏ? ନା, ଏଠାରେ ଆମର ଆନ୍ସର୍ ହେଇଯିବ ପଶ୍ଚାତ ଗତି। ଏବେ ମୁଁ କହିଲି କି ଅର୍ଥବୋଧ ବା ପୂର୍ବପର ସଙ୍ଗତିର ଅଭାବରେ ପାଠକଙ୍କ ପୂର୍ବ ବିଷୟର ପୁନଃ ପଠନ ଓ ବୋଧଗମ୍ୟ ସହିତ ପରବର୍ତ୍ତୀ ବିଷୟ ସଙ୍ଗରେ କାର୍ଯ୍ୟକୁ ପଶ୍ଚାତ ଗତି କୁହାଯାଏ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା ଆମେ କ'ଣ ରହିଛି। ପାଠ୍ୟପୁସ୍ତକାନୁସାରं ପଠନସ୍ୟ କ୍ଲାସିଫିକେସନ୍ ଅଫ୍ ରିଡ଼ିଂ କତି ମୁଖ୍ୟାः ଶ୍ରେଣ୍ୟः ସନ୍ତି? ନା, ପଠନର କେତୋଟି ପ୍ରକାର ରହିଛି? ନା, ଏଠାରେ ଆନ୍ସର୍ କ'ଣ ହେଇଯିବ ଆମର? ତିନୋଟି। କ'ଣ କ'ଣ? କ'ଣ କ'ଣ ଦେଖିବା କ'ଣ ରହିଛି। ନା, ମୁଖରତା, ଭାବଗ୍ରହଣୀୟତା ଏବଂ ପଠନ ଗତି। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ କ'ଣ ରହିଛି ଦେଖିବା। ମୁଖରତା ଇତି ଶ୍ରେଣ୍ୟାः ଅନ୍ତର୍ଗତಂ କୌ ଦ୍ୱौ ଭେଦୌ ଆଗଚ୍ଛତ? ନା, ମୁଖରତା ମଧ୍ୟରେ କେଉଁ ଦୁଇଟି ଭେଦ ଆମର ଆସୁଛି? ନା, ଏଠାରେ ଆମର ଆନ୍ସର୍ କ'ଣ ହେଇଯିବ? ସସ୍ୱର ପଠନ ଏବଂ ମୌନ ପଠନ। ଠିକ୍ ଅଛି, ଆନ୍ସର୍ ହେଇଯିବ ସସ୍ୱର ପଠନ ଏବଂ ମୌନ ପଠନ। ଯେଉଁଟା ଆମେ ସ୍ୱର ସହିତ ଗାନ କରୁ, ତାହା ହେଉଛି ସସ୍ୱର। ଯେଉଁଟାକି ଗୁରୁ, ଲଘୁ ଏଇସବୁ ମାନେ ଛନ୍ଦ ମାଧ୍ୟମରେ ଯେଉଁ ପଢ଼ିଥାଉ, ତାକୁ ହେଉଛି ଆମେ ସସ୍ୱର ପଠନ କହିଥାଉ। ଯାହା ସ୍ୱରରେ ବୋଲାଯାଏ, ତାହା ହେଉଛି ସସ୍ୱର ପଠନ। ସଂସ୍କୃତ ଭାଷାରେ ହେଉଛି ଅନୁଷ୍ଠୁପ, ଉପେନ୍ଦ୍ର ବଜ୍ରାଦି। ଗୁରୁ ଲଘୁ ମାତ୍ରାକୁ ଲକ୍ଷ୍ୟ କରି ସସ୍ୱର ଗାନ କଲେ ରସ ଉତ୍ପତ୍ତି ହୁଏ। ଏବଂ ମୌନ ପଠନ କ'ଣ? ତା ମୌନ ହେଉଛି ବିନା ଶବ୍ଦରେ ଯାହା ପଠନ କରାଯାଏ, ତାହାକୁ ହେଉଛି ମୌନ ପଠନ କୁହାଯାଏ। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ କ'ଣ ରହିଛି। ଭାବଗ୍ରହଣୀୟତା ଇତ୍ୟସ୍ୟ ଅନ୍ତର୍ଗତಂ କସ୍ୟ ପଠନସ୍ୟ ଗଣନା ଭବତି? ନା, ଭାବଗ୍ରହଣୀୟତାରେ କେଉଁ ପଠନଟି ଆସୁଅଛି ନା, ଏଠାରେ ଆମର ଆନ୍ସର୍ କ'ଣ ହେଇଯିବ? ଗହନ ପଠନ ଏବଂ ବିସ୍ତୃତ ପଠନ। ନା, ଗହନ ପଠନ କ'ଣ ନା, ଅତି କଷ୍ଟରେ ବହୁ ପରିଶ୍ରମ ଚିନ୍ତନ ମାଧ୍ୟମରେ ପଠନ କରାଯାଉଥିବାରୁ ତାକୁ ଗହନ ପଠନ କୁହାଯାଏ। ଏବଂ ବିସ୍ତୃତ ପଠନ କ'ଣ ନା, କୌଣସି ବିଷୟବସ୍ତୁର ସମାସ, ସନ୍ଧି, କାରକ, ବ୍ୟୁତ୍ପତ୍ତି ଆଲୋଚନା କରାଯାଇ ପଠିତ ବିଷୟରେ ଯେଉଁ ବିବରଣୀ ପ୍ରଦାନ କରାଯାଏ, ତାକୁ ଆମେ ବିସ୍ତୃତ ପଠନ କହନ୍ତି। ଯେଉଁଟାକି ଆମେ ସବୁ କାରକ, ସନ୍ଧି, ସମାସ, ପ୍ରତ୍ୟୟ ସବୁ ଆମେ ଯେଉଁ ବ୍ୟୁତ୍ପତ୍ତି ଭାବରେ ଆଲୋଚନା କରନ୍ତି, ପାଠ ବହୁତ ହିଁ ମାନେ ଅଧିକ ପଢ଼ନ୍ତି, ତାକୁ ହେଉଛି ବିସ୍ତୃତ ପଠନ କୁହାଯାଏ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ରହିଛି। ଅମରକୋଷାଦି ଗ୍ରନ୍ଥେଭ୍ୟଃ ବ୍ୟାକରଣଶାସ୍ତ୍ରାଚ ପଠନ କୌଶଳେ କସ୍ୟ ଗ୍ରହଣଂ କ୍ରିୟତେ? ନା, ଏଠାରେ ଆମର ଆନ୍ସର କ'ଣ ହେଇଯିବ ନା, ଅର୍ଥସ୍ୟ, ଅର୍ଥ ଗ୍ରହଣ। କାହାର ଗ୍ରହଣ କରାଯାଇଛି ନା, ଅର୍ଥର ଗ୍ରହଣ କରାଯାଇଛି। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ। ବୈଜ୍ଞାନିକ ଦୃଷ୍ଟ୍ୟା ପଠନ କାର୍ଯ୍ୟେ ଚକ୍ଷୁଷ କତି ପ୍ରମୁଖାଃ ପ୍ରକ୍ରିୟା କାର୍ଯ୍ୟಂ କୁର୍ବନ୍ତି? ନା, କେତୋଟି ପ୍ରକ୍ରିୟା ଆମର କାର୍ଯ୍ୟ କରୁଅଛି? ନା, ଏବେ ଆମେ ପଢ଼ିଲେ କି ତିନୋଟି। କ'ଣ କ'ଣ ନା, ଗତି, ସ୍ମୃତି ଏବଂ ପଶ୍ଚାତ ଗତି। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ମୁଖ ମାଧ୍ୟମେନ ପ୍ରକଟୀକୃତಂ ପଠନಂ ମୁଖେନ ସ୍ପଷ୍ଟ ପଠନಂ କିମ୍ କଥ୍ୟତେ? ନା, ଯେଉଁଟା ମୁଖ ମାଧ୍ୟମରେ ପଢ଼ିଥାଉ, ତାକୁ କ'ଣ କୁହାଯାଏ ନା, ମୁଖରତା ପଠନମ୍। ତାର ଇଂଲିଶ ନାମ କ'ଣ ନା, ସାଉଣ୍ଡ ରିଡ଼ିଂ। ଏମିତି ମଧ୍ୟ ଏକ୍ଜାମରେ ଆସେ କି ମୁଖରତା ପଠନର ଆଙ୍ଗ୍ଲ ନାମ କ'ଣ ନା, ସାଉଣ୍ଡ ରିଡ଼ିଂ। ନା, ମୁଖ ମାଧ୍ୟମରେ ପ୍ରକାଶିତ ପଠନକୁ ମୁଖରତା ପଠନ କୁହାଯାଏ। ଏବଂ ମୁଖରେ ସ୍ପଷ୍ଟ ଉଚ୍ଚାରଣ, ଶାନ୍ତ ଭାବ, ସ୍ୱରକାଳତଃ ରସଭାବ ଉଦ୍ରେକ ଇତ୍ୟାଦି, ଏହିସବୁ ପଠନ ହେଉଛି ମୁଖରତା ପଠନ ମଧ୍ୟରେ ଯାଉଅଛି। ନିହାତି ଭାବରେ ମନେ ରଖିବେ। ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ରହିଛି ନା, ସସ୍ୱର ପଠନେ, ସାଉଣ୍ଡ ରିଡ଼ିଂ, ଶ୍ଲୋକାନାମ ଗାନ କାଳେ କସ୍ୟ ଧ୍ୟାନମ ପରମମ୍ ଆବଶ୍ୟକମ୍ ବର୍ତ୍ତତେ? ନା, ସସ୍ୱର ପଠନ ସମୟରେ ଯେତେବେଳେ ଆମେ ସ୍ୱର ଦ୍ୱାରା ପଢ଼ିବା, ସେତେବେଳେ କାହାର ଆବଶ୍ୟକ ଅଧିକ ରହିଛି? ନା, ଏଠାରେ ଆନ୍ସର କ'ଣ ହେଇଯିବ? ଅପସନ୍ ଏ, ଅନୁଷ୍ଠୁପ, ଇନ୍ଦ୍ରବଜ୍ରାଦି ଛନ୍ଦସା ହ୍ରସ୍ୱମ ଦୀର୍ଘମ ମାତ୍ରାଣମ ଚ। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ ପ୍ରଶ୍ନ। ସସ୍ୱର ପଠନସ୍ୟ କତି ଉପଭେଦାः ପାଠ୍ୟେ ବର୍ଣ୍ଣିତାः ସନ୍ତି? ନା, ସସ୍ୱର ପଠନ ଆମର ଉପଭେଦ କେତେ ରହିଛି? ନା, ଏଠାରେ ଆନ୍ସର ହେଇଯିବ ଚତ୍ୱାର। କ'ଣ କ'ଣ ଦେଖିବା ଆମେ। ସସ୍ୱର ପଠନର ଚାରୋଟି କ'ଣ ରହିଛି ନା, ଲୟଯୁକ୍ତ ପଠନ, ମୌଖିକ ପଠନ, ଲୟଯୁକ୍ତ, ମୌଖିକ, ଆକ୍ଷରିକ ଏବଂ ଗୃହ ପଠନମ ଚ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା ଆମେ। ଶବ୍ଦରହିତମ ପଠନମ କିମ୍ କଥ୍ୟତେ? ନା, ଶବ୍ଦରହିତମ ପଠନମ କିମ୍ ନା, ମୌନ ପଠନମ, ସାଇଲେଣ୍ଟ ରିଡ଼ିଂ। ମୌନ ପଠନର ଇଂଲିଶ ନାମ କ'ଣ ନା, ସାଇଲେଣ୍ଟ ରିଡ଼ିଂ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ। ମୌନ ପଠନସ୍ୟ କତି ପ୍ରମୁଖା ଭେଦାः ସନ୍ତି? ମାନେ ଟାଇପ୍ସ ଅଫ୍ ସାଇଲେଣ୍ଟ ରିଡ଼ିଂ କେତୋଟି? ମୌନ ପଠନସ୍ୟ କେତୋଟି ପ୍ରମୁଖ ଭେଦ ରହିଛି? ନା, ଏଠାରେ ଆମର ଆନ୍ସର କ'ଣ ହେଇଯିବ? ଦୁଇଟି। କ'ଣ କ'ଣ ନା, ଯନ୍ତ୍ରବତ୍ ପଠନ ଏବଂ ଅବଘୋଷ ପଠନ। ସବଭୋକାଲ ରିଡ଼ିଂ ହେଉଛି ଅବଘୋଷ ପଠନ, ଯନ୍ତ୍ରବତ୍ ହେଉଛି ମେକାନିକାଲ ରିଡ଼ିଂ। ଠିକ୍ ଅଛି, ଏଇଟା ଅବବଦ୍ଧ ହେଇଯାଇଛି, ଅବଘୋଷ କରିବେ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ। ପଠନସ୍ୟ କତି ମୁଖ୍ୟାः ଭେଦାः ସନ୍ତି? ନା, ପଠନର ଆମର କେତୋଟି ଭେଦ ରହିଛି? କେତୋଟି ଭେଦ ରହିଛି ପଠନର? ନା, ତିନୋଟି। କ'ଣ କ'ଣ ନା, ମୁଖରତା ପଠନ, ଭାବଗ୍ରହଣୀୟତା ଏବଂ ପଠନ ଗତି। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ। ସାଇଲେଣ୍ଟ ରିଡ଼ିଂ ଇତି କସ୍ୟ ସଂସ୍କୃତମ ନାମ ଅସ୍ତି? ନା, ସାଇଲେଣ୍ଟ ରିଡ଼ିଂ କାହାର ଆଙ୍ଗ୍ଲ ନାମ? ନା, ମୌନ ପଠନର। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ। ପଠନ କୌଶଳସ୍ୟ ବିକାଶାୟ କିମ୍ ଆବଶ୍ୟକମ୍ ଅସ୍ତି? ନା, ପଠନ କୌଶଳର ଆବଶ୍ୟକ କ'ଣ ରହିଛି? ନା, ନିରନ୍ତର ଅଭ୍ୟାସ ଦ୍ୱାରା ଆମର ପଠନ କୌଶଳର ବିକାଶ ହୋଇଥାଏ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ। ହମ୍ ରିଡ଼ିଂ ଇତି କସ୍ୟ ସଂସ୍କୃତମ ରୂପମ୍ ଅସ୍ତି? ନା, ହମ୍ ରିଡ଼ିଂ କାହାର ସଂସ୍କୃତ ନାମ? କାହାର ସଂସ୍କୃତ ରୂପ? ଏ ହୋମ୍ ରିଡ଼ିଂର ସଂସ୍କୃତ ନାମ କ'ଣ ନା, ଗୃହ ପଠନମ। ଠିକ୍ ଅଛି, ଇଂଲିଶ ନାମ ବହୁତ ହିଁ ଆସିଯାଏ ପିଲେ, ମନେ ରଖିବେ ନିହାତି। କିଛି ଭୁଲଭାଲ ଥିଲେ କ୍ଷମା ଦେବେ। ନେକ୍ସଟ ପ୍ରଶ୍ନ, 96 ନମ୍ବର ଦେଖିବା। ସସ୍ୱର ପଠନସ୍ୟ ସାଉଣ୍ଡ ରିଡ଼ିଂ କତି ଉପଭେଦା ସନ୍ତି? ନା, ସସ୍ୱର ପଠନର ଆମର କେତୋଟି ଉପଭେଦ ରହିଛି? ଆନ୍ସର କ'ଣ ହେଇଯିବ ଏଠି? ନା ଚାରୋଟି। କ'ଣ କ'ଣ ନା ଲୟଯୁକ୍ତ ପଠନ, ଯାହାର ଇଂଲିଶ ନାମ ରିଦିମ୍ ରିଡ଼ିଂ, ମୌଖିକ ପଠନ ଓରାଲ୍ ରିଡ଼ିଂ, ଆକ୍ଷରିକ ପଠନ ୱାର୍ଡ଼ ବାଇ ୱାର୍ଡ଼ ରିଡ଼ିଂ ଏବଂ ଗୃହ ପଠନ ହୋମ୍ ରିଡ଼ିଂ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ମିନିଂଫୁଲ୍ ରିଡ଼ିଂ ଇତି କସ୍ୟ ସଂସ୍କୃତମ ରୂପମ୍ ଅସ୍ତି? ନା ମିନିଂଫୁଲ୍ ରିଡ଼ିଂ କାହାର ନା ଭାବଗ୍ରହଣୀୟତାର, ଭାବଗ୍ରହଣାତ୍ମକ ହେଇଯାଇଛି, ଭାବଗ୍ରହଣୀୟତା ପଠନମ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଭାବଗ୍ରହଣାତ୍ମକ ପଠନସ୍ୟ କତି ଭେଦାଃ ସନ୍ତି? ନା ଦୁଇ ଗୋଟି। କ'ଣ କ'ଣ? ଗହନ ପଠନ ଏବଂ ବିସ୍ତୃତ ପଠନ। ଗହନ ପଠନ ଆମର କ'ଣ ନା ଯେଉଁଟାକି ଆମେ ଅତି କଷ୍ଟରେ ବହୁ ପରିଶ୍ରମ ଚିନ୍ତନ ମାଧ୍ୟମରେ ପଠନ କରିଥାନ୍ତି, ତାହାକୁ ଗହନ ପଠନ କୁହାଯାଏ। ଏବଂ ବିସ୍ତୃତ ପଠନ କ'ଣ ନା ଯେଉଁ ବି ବିଷୟ ହେଉ, କୌଣସି ବିଷୟବସ୍ତୁର ସମାସ, ସନ୍ଧି, କାରକ, ବ୍ୟୁତ୍ପତ୍ତିଗତ ପ୍ରକୃତି ପ୍ରତ୍ୟୟ, ସକାରଣ ବିଭକ୍ତି ଆଲୋଚନା କରାଯାଇ ପଠିତ ବିଷୟରେ ଯେଉଁ ବିବରଣୀ ପ୍ରଦାନ କରିଥାନ୍ତି, ତାହାକୁ ବିସ୍ତୃତ ପଠନ କହନ୍ତି, ଯେଉଁଟାକି ଆମେ ବହୁତ ହିଁ ଅଧ୍ୟୟନ କରିଥାନ୍ତି ବିସ୍ତୃତ ଭାବରେ, ସେଇଟା ହେଉଛି ବିସ୍ତୃତ ପଠନ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ରିଦିମ୍ ରିଡ଼ିଂ ଇତି କସ୍ୟ ଅପରମ ନାମ? ନା ରିଦିମ୍ ରିଡ଼ିଂ ହେଉଛି ଆମର ଲୟଯୁକ୍ତ ପଠନସ୍ୟ। ଲୟଯୁକ୍ତ ପଠନର ଇଂଲିଶ ନାମ ହେଉଛି ରିଦିମ୍ ରିଡ଼ିଂ। ନେକ୍ସଟ ପ୍ରଶ୍ନ ଦେଖିବା, ଓରାଲ୍ ରିଡ଼ିଂ ଇତି କସ୍ୟ ପଠନସ୍ୟ ଆଙ୍ଗ୍ଲ ନାମ ଅସ୍ତି? ନା ଓରାଲ୍ ରିଡ଼ିଂ କାହାର ଆଙ୍ଗ୍ଲ ନାମ? ନା ମୌଖିକ ପଠନସ୍ୟ। ଠିକ୍ ଅଛି, ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ ପ୍ରଶ୍ନ ଦେଖିବା ଆମେ କ'ଣ ରହିଛି ନା ମୌନ ପଠନସ୍ୟ, ସାଇଲେଣ୍ଟ ରିଡ଼ିଂ, ଦ୍ୱିତୀୟ ଉପବାଦ କ? ନା ଏଠାରେ ଆମର ଆନ୍ସର କ'ଣ ହେଇଯିବ? ଅବଘୋଷ ପଠନମ୍। ପ୍ରଥମଟି କ'ଣ ନା ଯନ୍ତ୍ରବତ ପଠନ। ମୌନ ଅବସ୍ଥାରେ ଶୀଘ୍ରାତି ଶୀଘ୍ର ପଠନକୁ ଯନ୍ତ୍ରବତ ପଠନ କୁହାଯାଏ। ଏବଂ ଅବଘୋଷ ପଠନ କ'ଣ ନା ଗୁଣୁ ଗୁଣୁ ହୋଇ ସାମାନ୍ୟ କଣ୍ଠରେ ପଢ଼ିବା, ତାହା ହେଉଛି ଅବଘୋଷ ପଠନ। ଠିକ୍ ଅଛି, ବୁଝିପାରିଲେ? ଇଣ୍ଟେନ୍ସିଭ୍ ରିଡ଼ିଂ ଇତି କସ୍ୟ ପଠନସ୍ୟ ସଂସ୍କୃତମ ରୂପମ୍ ଅସ୍ତି? ନା ଏହାର ସଂସ୍କୃତ ନାମ କ'ଣ ଇଣ୍ଟେନ୍ସିଭ୍ ରିଡ଼ିଂର? ନା ଗହନ ପଠନ। ରାଇଟ୍ ଆନ୍ସର ଗହନ ପଠନ। ନେକ୍ସଟ ପ୍ରଶ୍ନ, ୱାର୍ଡ଼ ବାଇ ୱାର୍ଡ଼ ରିଡ଼ିଂ ଇତି କସ୍ୟ ପଠନସ୍ୟ ପ୍ରକାର ଅସ୍ତି? ନା କେଉଁ ପଠନର ପ୍ରକାର ଅଟେ ୱାର୍ଡ଼ ବାଇ ୱାର୍ଡ଼ ରିଡ଼ିଂ? ନା ଆକ୍ଷରିକ ପଠନସ୍ୟ। ଏ ଇଂଲିଶ ନାମ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସିଛି। ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଥିବେ, ନହେଲେ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ମଧ୍ୟ ଡିସ୍କସନ୍ କରିଦେବି, ନେଇ ଆସିବି ଆପଣମାନଙ୍କ ପାଇଁ। ନେକ୍ସଟ ପ୍ରଶ୍ନ, ଗହନ ପଠନସ୍ୟ, ଇଣ୍ଟେନ୍ସିଭ୍ ରିଡ଼ିଂ ଇତି କତି ଉଦ୍ଦେଶ୍ୟାः ଅତ୍ର ବର୍ଣ୍ଣିତାः ସନ୍ତି? ନା କେତୋଟି ଉଦ୍ଦେଶ୍ୟ ଆମର ରହିଛି ଗହନ ପଠନର? ଆନ୍ସର ହେଇଯିବ ଦୁଇଟି। କ'ଣ କ'ଣ ନା ବିକାଶାତ୍ମକ, ଯାହା ଛାତ୍ର ନିଜ ପାଠ୍ୟକ୍ରମକୁ ଲକ୍ଷ୍ୟ କରି ଅଧିକ ଲବ୍ଧାଙ୍କ ପ୍ରାପ୍ତି ପାଇଁ ନିମନ୍ତେ ପାଠ କରିଥାଏ, ତାହା ହେଉଛି ବିକାଶାତ୍ମକ। ଠିକ୍ ଅଛି, ବିକାଶାତ୍ମକ। ଏବଂ ସନ୍ଦର୍ଭ ପଠନ ଯେଉଁ ଅଛି, ସନ୍ଦର୍ଭ ପଠନ କ'ଣ? ଯାହା ପଠନ କଲା ସମୟରେ ଅନେକ ଗ୍ରନ୍ଥ ବିଷୟଗୁଡ଼ିକୁ ପ୍ରାସଙ୍ଗିକ ଉଦାହରଣ ଭାବେ ଗ୍ରହଣ କରାଯାଏ, ତାହା ହେଉଛି ସନ୍ଦର୍ଭ ପଠନ। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ ରହିଛି, ଡେସ୍କ୍ରିପ୍ଟିଭ୍ ରିଡ଼ିଂ ଇତି କସ୍ୟ ପଠନସ୍ୟ ଆଙ୍ଗ୍ଲ ନାମ ଅସ୍ତି? ଏଇଟା LTR ଏକ୍ଜାମ୍ରେ ଆସିଥିଲା, ଯେଉଁମାନେ ଦେଇଥିବେ ଜାଣିପାରିଥିବେ। ତାର ଆନ୍ସର କ'ଣ ହେଇଯିବ ଆମର? ନା ବିସ୍ତୃତ ପଠନ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ରହିଛି, ବିସ୍ତୃତ ପଠନମ, ଡେସ୍କ୍ରିପ୍ଟିଭ୍ ରିଡ଼ିଂ, କତି ଭାଗେଷୁ ବିଭକ୍ତମ ଅସ୍ତି? ନା କେତୋଟି ଭାଗରେ ଆମ ବିଭକ୍ତ ହୋଇଛି? ନା ଦୁଇଟି। କ'ଣ କ'ଣ ନା ଆଧାରିତ ପଠନ ଏବଂ ବିମର୍ଶାତ୍ମକ ପଠନ। ଆଧାରିତ ପଠନ କ'ଣ ନା ଅନ୍ୟ ବିଷୟ ଗୁଡ଼ିକର ପ୍ରାସଙ୍ଗିକତାକୁ ଦୃଷ୍ଟିରେ ନ ରଖି କେବଳ ବିଷୟଗତ ଆଲୋଚନା କରାଗଲେ ତାକୁ ଆଧାରିତ ପଠନ କୁହାଯାଏ। ଏବଂ ବିମର୍ଶାତ୍ମକ ପଠନ କ'ଣ ନା କୌଣସି ବିଷୟକୁ ବିଶଦ ଭାବେ ସମୀକ୍ଷା କଲାବେଳେ ଯେଉଁ ବିଷୟ ପ୍ରତି ଧ୍ୟାନ ଦିଆଯାଏ, ତାହାକୁ ବିମର୍ଶାତ୍ମକ ପଠନ କୁହାଯାଏ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ରେଟ୍ ଅଫ୍ ରିଡ଼ିଂ ଇତି କସ୍ୟ ସଂସ୍କୃତମ ରୂପମ୍ ଅସ୍ତି? ନା ରେଟ୍ ଅଫ୍ ରିଡ଼ିଂ ର ସଂସ୍କୃତ ରୂପମ୍ କ'ଣ? ନା ଆନ୍ସର ଆମର କ'ଣ ହେଇଯିବ? ପଠନ ଗତି। ଠିକ୍ ଅଛି, ରାଇଟ୍ ଆନ୍ସର ହେଇଯିବ। ବୁଝିପାରିଲେ? ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ରହିଛି। ପଠନ ଗତି, ରେଟ୍ ଅଫ୍ ରିଡ଼ିଂ, ସାମାନ୍ୟତଃ କତି ପ୍ରକାରାଃ ଭବନ୍ତି? ନା ଆମର ଏଠାରେ ଆନ୍ସର କ'ଣ ହେଇଯିବ? ତିନୋଟି। କ'ଣ କ'ଣ ନା ମନ୍ଦ ପଠନ, ସାମାନ୍ୟ ପଠନ ଏବଂ ଦ୍ରୁତ ପଠନ। ଠିକ୍ ଅଛି, ଏଇ ତିନୋଟି। ନା, ମନ୍ଦ ପଠନର ଇଂଲିଶ ନାମ କ'ଣ? ନା, finger reading, finger reading, finger reading. ଠିକ୍ ଅଛି। ସାମାନ୍ୟ ପଠନ କ'ଣ? ନା, ରିମେଡ଼ିଆଲ, ରିମେଡ଼ିଆଲ। ଠିକ୍ ଅଛି। ଏବଂ ଦ୍ରୁତ ପଠନ ହେଉଛି ଫ୍ରି ରିଡ଼ିଂ, ଫ୍ରି ରିଡ଼ିଂ। ଠିକ୍ ଅଛି। ନା, ମନ୍ଦ ପଠନ ଆମର କ'ଣ? ପଠନ ସମୟରେ ଆଙ୍ଗୁଠି ବହିରେ ଦେଇ, ଗୀତ ବୋଲି ମୁଣ୍ଡ ହଲାଇ, ଅର୍ଥ ନ ବୁଝି ଧୀରେ ଧୀରେ ଲେଖି ଧୀର କଣ୍ଠରେ ଉଚ୍ଚାରଣ କରାଯାଏ, ତାହା ହେଉଛି ମନ୍ଦ ପଠନ। ଏବଂ ସାମାନ୍ୟ ପଠନ କ'ଣ? ନା, ରିମେଡ଼ିଆଲ। ପଢ଼ିବା ସମୟରେ ଅସ୍ପଷ୍ଟ ହେଲେ ପୁନଃ ପଠନ ପ୍ରଣାଳୀ ସାମାନ୍ୟ ପଠନ। ଏବଂ ଫ୍ରି ରିଡ଼ିଂ, ଦ୍ରୁତ ପଠନ ଯେଉଁ, ତାହା ହେଉଛି କ'ଣ? ପ୍ରମାଦ ଶୂନ୍ୟ ସ୍ପଷ୍ଟ ଉଚ୍ଚାରଣ ପୂର୍ବକ ପଠନକୁ ଦ୍ରୁତ ପଠନ କହନ୍ତି। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଫିଙ୍ଗର ରିଡ଼ିଂ ଇତି କସ୍ୟ ପଠନସ୍ୟ ଅପରମ ନାମ? ନା, ଫିଙ୍ଗର ରିଡ଼ିଂ କ'ଣ? ଏବେ ମୁଁ କହିଲି, ମନ୍ଦ ପଠନର ଅପର ନାମ। ଠିକ୍ ଅଛି। କେବଳ ଇଂଲିଶ ୱାର୍ଡ଼ ମୁଁ ଗୋଟେ ଭିଡ଼ିଓରେ ସବୁ, କେବଳ ଇଂଲିଶ ୱାର୍ଡ଼ ଗୋଟେ ଭିଡ଼ିଓରେ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ନେକ୍ସଟ ପ୍ରଶ୍ନ ଅଛି, ରେଫରେନ୍ସ ରିଡ଼ିଂ ଇତି କସ୍ୟ ପଠନସ୍ୟ ଉପଭେଦ ଅସ୍ତି? ନା, ରେଫରେନ୍ସ ରିଡ଼ିଂ କସ୍ୟ ପଠନସ୍ୟ ଉପଭେଦ? କାହାର ଉପଭେଦ ରେଫରେନ୍ସ ରିଡ଼ିଂ? ନା, ଏଠାରେ ଆମର ଆନ୍ସର କ'ଣ ହେଇଯିବ? ସନ୍ଦର୍ଭ ପଠନ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଡେଭଲପମେଣ୍ଟାଲ ରିଡ଼ିଂ ଇତି କସ୍ୟ ସଂସ୍କୃତମ ରୂପମ ଅସ୍ତି? ନା, ତାର ସଂସ୍କୃତ ନାମ କ'ଣ? ଏଠାରେ ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? ନା, ବିକାଶାତ୍ମକ ପଠନ। ଠିକ୍ ଅଛି। ଏମିତି ବି ଏକ୍ଜାମ୍ରେ ଆସିପାରେ କି ବିକାଶାତ୍ମକ ପଠନର ଇଂଲିଶ ନାମ କ'ଣ? ତ ନିହାତି ଭାବରେ ମନେ ରଖିବେ, ଏକ୍ଜାମ୍ ପାଇଁ ବହୁତ ହିଁ ଉପଯୋଗୀ। SSB TGT ପାଇଁ ତ ବହୁତ ହିଁ ଉପଯୋଗୀ, OST ମଧ୍ୟ ଆସେ। ନେକ୍ସଟ ପ୍ରଶ୍ନ ଦେଖିବା, କସ୍ୟ ପଠନସ୍ୟ ବିକାଶାୟ ସମାସ ସନ୍ଧି କାରକ ବ୍ୟୁତ୍ପତ୍ତି ଆଦୟ ବିଚାରନ୍ତେ? ନା, ଏଇଟା ପୂର୍ବରୁ ମଧ୍ୟ ମୁଁ ଏବେ ଆଲୋଚନା କଲି। ତ ଏଠାରେ ଆନ୍ସର କ'ଣ ହେଇଯିବ? ନା, ବିସ୍ତୃତ ପଠନ, ଯେଉଁଟାକି କାରକ, ସନ୍ଧି, ସମାସ, ପ୍ରକୃତିପଦ ଇତ୍ୟାଦି ବ୍ୟୁତ୍ପତ୍ତି ଭାବରେ ବିସ୍ତୃତ ଭାବରେ ପଠନ କରନ୍ତି, ତାକୁ ବିସ୍ତୃତ ପଠନ କୁହାଯାଏ। ଠିକ୍ ଅଛି। ନେକ୍ସଟ ରିଡ଼ିଂ, ବାସାଲ ରିଡ଼ିଂ ଇତି କସ୍ୟ ଅପରମ ନାମ? ନା, କାହାର ଅପନାମ ବାସାଲ ରିଡ଼ିଂ? ଏଠାରେ ଆମର ଆନ୍ସର କ'ଣ ହେଇଯିବ? ନା, ଆଧାରିତ ପଠର, ଆଧାରିତ ପଠନସ୍ୟ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ପାଠେ ଅକ୍ଷରେଷୁ ଅଙ୍ଗୁଳି ନିଧାୟ ପଠନମ କିମ୍ କଥ୍ୟତେ? ନା, ଆମେ ଯେତେବେଳେ ପାଠ ପଢ଼ନ୍ତି, ବହିରେ ଆଙ୍ଗୁଳି ଦେଇ ପଢ଼ନ୍ତି, ସେହି ପଠନକୁ କ'ଣ କୁହାଯାଏ? ନା, ଫିଙ୍ଗର ରିଡ଼ିଂ, ମନ୍ଦ ପଠନ। ମନ୍ଦ ପଠନର ଇଂଲିଶ ନାମ କ'ଣ? ନା, ଫିଙ୍ଗର ରିଡ଼ିଂ। ଫିଙ୍ଗର ରିଡ଼ିଂର ସଂସ୍କୃତ ନାମ କ'ଣ? ନା, ମନ୍ଦ ପଠନ। ଏମିତି ସବୁ ଏକ୍ଜାମ୍ରେ ଆସିପାରେ। ନେକ୍ସଟ ପ୍ରଶ୍ନ, ଗୀତି ଶୀଘ୍ରୀ ଶିରକମ୍ପିତି ଶ୍ଲୋକ କସ୍ୟ ବିଷୟସ୍ୟ ଦଶାଣାମ ବର୍ଣ୍ଣନମ କରତି? ନା, କାହାର ବର୍ଣ୍ଣନା ହେଉଛି ଏଠାରେ? ପଠନସ୍ୟ। ଠିକ୍ ଅଛି। ଏହାର ଗୋଟେ ଶ୍ଲୋକ ମଧ୍ୟ ଅଛି, ଶୁଣି ଦିଅନ୍ତୁ। ମନ୍ଦ ପଠନର, ଏହା ହେଉଛି ମନ୍ଦ ପଠନ ରହିଛି। ଗୀତା ଶୀଘ୍ରୀ ଶିରକମ୍ପି ଯଥା ଲିଖିତ ପାଠକ ଅନର୍ଥଶ୍ଚ ଅଳ୍ପକଣ୍ଠଶ୍ଚ ଷଡ଼େତେ ପାଠକାଧମଃ। ଠିକ୍ ଅଛି। ନିହାତି ଭାବରେ ଏହି ଶ୍ଲୋକଟି ମନେ ରଖିବେ, ଏହା ମନ୍ଦ ପଠନ ରହିଛି। ନେକ୍ସଟ ପ୍ରଶ୍ନ, ରିମେଡ଼ିଆଲ ରିଡ଼ିଂ ଇତି କସ୍ୟ ପଠନସ୍ୟ ଆଙ୍ଗ୍ଲ ନାମ? ଏଟା ପୂର୍ବରୁ ମଧ୍ୟ ଏବେ ଆଲୋଚନା କଲି। ତ ଏଠାରେ ଆନ୍ସର କ'ଣ ହେଇଯିବ ଆମର? ନା, ସାମାନ୍ୟ ପଠନ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଫ୍ରି ରିଡ଼ିଂ ଇତି କସ୍ୟ ପଠନସ୍ୟ ସଂସ୍କୃତମ ରୂପମ ଅସ୍ତି? ନା, ଫ୍ରି ରିଡ଼ିଂ କାହାର, କେଉଁ ସଂସ୍କୃତ ରୂପ କ'ଣ? ନା, ଏଠାରେ ଆମର ଆନ୍ସର ହେଇଯିବ କ'ଣ? ନା, ଦ୍ରୁତ ପଠନ, ଫ୍ରି ରିଡ଼ିଂ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, କତି ପାଠକା ଗୁଣାଃ, ଗୁଣୟୁକ୍ତା ପାଠକସ୍ୟ ଲକ୍ଷଣାନି ବର୍ଣ୍ଣିତା ସନ୍ତି? ପାଠକର ଗୁଣ ଆମର କେତୋଟି? ନା, ପାଠକର ଆମର ଗୁଣ କେତୋଟି? ଆନ୍ସର ହେଇଯିବ ଆମର ଛଅଟି ଗୋ ଆନ୍ସର ହେଇଯିବ। ତାର ଗୋଟେ ଶ୍ଲୋକ ରହିଛି, ଶୁଣି ନିଅନ୍ତୁ। ମାଧୁର୍ଯ୍ୟ ଅକ୍ଷର ବ୍ୟକ୍ତି ପଦଚ୍ଛେଦସ୍ତୁ ସୁସର ଧୈର୍ଯ୍ୟ ଲୟ ସମର୍ଥଶ୍ଚ ଷଡ଼େତେ ପାଠକ ଗୁଣଃ। ଠିକ୍ ଅଛି। ଏହି ଶ୍ଲୋକଟି ମଧ୍ୟ ନିହାତି ମନେ ରଖିବେ। ଏହା ହେଉଛି ପାଠକର ଗୁଣ ଏଠାରେ ବର୍ଣ୍ଣନା ହେଇଛି। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା ଆମେ, ପ୍ରାଥମିକ ସ୍ତରରେ କସ୍ୟ ଭାଷାୟାः ଉଚ୍ଚାରଣେ ଅତ୍ୟଧିକ ଗୁରୁତ୍ୱ ବଳ ଦୀୟତେ? ନା, କେଉଁ ଭାଷାର? ସଂସ୍କୃତ ଭାଷାର। ଆପଣମାନେ ଭାବୁଥିବେ, ପ୍ରାଥମିକ ସ୍ତରରେ ସଂସ୍କୃତ ଭାଷାର ଉଚ୍ଚାରଣରେ କେମିତି ଅଧିକ ଗୁରୁତ୍ୱ ଦେଉଥିବ ନା, ଏଠାରେ ବହିରେ ଏହା ହେଉଛି ବହିରେ ଲେଖା ହେଇଛି ପୁରା କି ପ୍ରାଥମିକ ସ୍ତରରେ ସଂସ୍କୃତ ଭାଷାର ଉଚ୍ଚାରଣ ନିମନ୍ତେ ଅଧିକ ଗୁରୁତ୍ୱ ପ୍ରଦାନ କରିବା ଉଚିତ। ଏହା 126 ନମ୍ବର ପେଜ୍ରେ ଅଛି, ଆପଣମାନେ ଦେଖିପାରିବେ ସିଟି ବହିର। ଠିକ୍ ଅଛି, ଆପଣମାନେ ଭାବୁଥିବେ କି ପ୍ରାଥମିକ ସ୍ତରରେ ତ ମାତୃଭାଷାର ପ୍ରାଧାନ୍ୟ ଦେବା କଥା, ସଂସ୍କୃତ ଭାଷାକୁ କେମିତି ପ୍ରାଧାନ୍ୟ ଦିଆଯାଉଛି ନା, ସଂସ୍କୃତ ଭାଷାକୁ ଅଧିକ ପ୍ରଦାନ କରିବା ଉଚିତ। ନେକ୍ସଟ ପ୍ରଶ୍ନ, ପ୍ରାଥମିକ ସ୍ତରରେ ପଠନ ବିଧି କିମ୍ ପଠନମ କଥ୍ୟତେ? ନା, କେଉଁ ପଠନ କୁହାଯାଏ ପଠନ ବିଧିକୁ ଆମର? ଆନ୍ସର୍ ଆମର କ'ଣ ହେଇଯିବ? ଗମ୍ଭୀର ପଠନ, ଇଣ୍ଟେନ୍ସିଭ୍ ରିଡ଼ିଂ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ, କସ୍ୟ ପଠନସ୍ୟ ପ୍ରକ୍ରିୟା ସମୟ ସାପେକ୍ଷ, ଟାଇମ୍ ଟେକିଂ କଥ୍ୟତେ? ସମସ୍ୟା ହେଇଯାଇଛି ପିଲେ, ସମୟ ସାପେକ୍ଷ। ଠିକ୍ ଅଛି, ସମୟ ସାପେକ୍ଷ ନା କ'ଣ ହେଉଛି ଆମର ସମୟ ସାପେକ୍ଷ ନା? ସାମାନ୍ୟ ପଠନ। ଆନ୍ସର୍ ହେଇଯିବ ସାମାନ୍ୟ ପଠନ, ରିମେଡ଼ିଆଲ୍ ରିଡ଼ିଂ। ଶୁଣି ନିଅନ୍ତୁ, ସାମାନ୍ୟ ପଠନର କ'ଣ ରହିଛି ନା, କୌଣସି ବିଷୟକୁ ପଠନ କରିବା ସମୟରେ ଅସ୍ପଷ୍ଟ ହେଲେ ପୁନଃ ପଠନକୁ ସାମାନ୍ୟ ପଠନ କହନ୍ତି। ସାମାନ୍ୟ ପଠନ ହେଉଛି ସମୟ ସାପେକ୍ଷ। ବିଷୟକୁ ଥରେ ପଠନ କରିବା ବେଳେ ମଧ୍ୟଭାଗରେ ବିରତି, ସଂଶୋଧନ ପାଇଁ ଏହା ପଠନ କରାଯାଏ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ, ଦ୍ରୁତ ପଠନେ, ଫ୍ରି ରିଡ଼ିଂ ଯୋଗ୍ୟତାयै କତି ଆନ୍ତରିକ ଗୁଣାः ଅତ୍ର ସୂଚିତାः ସନ୍ତି? ନା, କେତୋଟି? ଆନ୍ସର୍ ଆମର ହେଇଯିବ ଛଅଟି। ଠିକ୍ ଅଛି, କ'ଣ କ'ଣ ନା, ସରସତା, ଅକ୍ଷର ଚିହ୍ନୀକରଣ, ପଦ ସଂଯୋଜନ, ସସ୍ୱର ପଠନ, ଧୈର୍ଯ୍ୟ, ଲୟ ଯୋଗ୍ୟତା। ଠିକ୍ ଅଛି, ମନେ ରଖିବେ। ନେକ୍ସଟ ପ୍ରଶ୍ନ, ସୁସର ଇତି ପଦମ କସ୍ୟ ଲକ୍ଷଣମ ସୂଚୟତି? ନା, କାହାର କେଉଁ ଲକ୍ଷଣ ସୂଚାଉଛି ନା, ଏହା ହେଉଛି ଉତ୍ତମ ପାଠକସ୍ୟ। ମୁଁ ଏବେ କହିଲି କି ମାଧୁର୍ଯ୍ୟମ, ଅକ୍ଷର ବ୍ୟକ୍ତି, ପଦଚ୍ଛେଦସୁ ସୁସ୍ୱର, ଧୈର୍ଯ୍ୟ, ଲୟ, ସମର୍ଥଶ୍ଚ ଷଡ଼େତେ ପାଠକା ଗୁଣଃ। ଠିକ୍ ଅଛି, ପାଠକସ୍ୟ, ଉତ୍ତମ ପାଠକର ଗୁଣ ଏଠାରେ କୁହାଯାଇଛି। ନେକ୍ସଟ ପ୍ରଶ୍ନ, ପ୍ରାଥମିକ ସ୍ତରେ ସଂସ୍କୃତ ଭାଷାୟାः ପଠନ ବିଧौ କସ୍ୟ ଶୁଦ୍ଧତାयै ଅତ୍ୟଧିକಂ ପ୍ରାଧାନ୍ୟಂ ଦୀୟତେ? ନା, ଏଠାରେ ଆମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆମର ବର୍ଣ୍ଣୋଚ୍ଚାରଣସ୍ୟ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ, ପଦଚ୍ଛେଦସ୍ତୁ ସୁସ୍ୱର ଇତି ପଦେ ପାଠକସ୍ୟ କः ଗୁଣ ବର୍ଣ୍ଣିତः अस्ति? କେଉଁ ଗୁଣଟି ବର୍ଣ୍ଣନା କରାଯାଇଛି ନା, ପଦାନାಂ ସମ୍ୟକ୍ ବିଭାଜନಂ କୃତ୍ୱା ପଠନମ୍। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ, ବିଦ୍ୟାଳୟं ଗତ୍ୱା ଛାତ୍ରସ୍ୟ ପଠନଶୈଳୀ କସ୍ୟ ପ୍ରଶ୍ଚନ ପ୍ରଭାବಂ ଜନୟତି? ନା, କାହାର ପ୍ରଶ୍ଚନ ପ୍ରଭାବ ହୋଇଥାଏ? ଆମର ଶିକ୍ଷକମାନଙ୍କୁ। ଶିକ୍ଷକ ଯେତେ ପିଲାଙ୍କୁ ପ୍ରେରଣା ଦିଅନ୍ତି, ପ୍ରୋତ୍ସାହନ ଦିଅନ୍ତି, ସେତେ ପିଲା ପଠନ ଶୈଳୀ ପ୍ରଭାବ ହୋଇଥାଏ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରାଥମିକ ସ୍ତରେ ବର୍ଣ୍ଣାନାମ ଉଚ୍ଚାରଣ କୁତ୍ର ଶୁଦ୍ଧ ଉଚ୍ଚାରଣ ରୂପେ ଶୁଦ୍ଧ ରୂପେଣ ଭବେତ୍ ଇତି ପାଠେ ନିର୍ଦ୍ଦିଷ୍ଟ अस्ति? ନା, ଏଠାରେ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା, ଉଚ୍ଚାରଣ ସ୍ଥାନେଷୁ। ଆମର ଉଚ୍ଚାରଣ ସ୍ଥାନ କେତୋଟି ରହିଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା, ଆମର ଉଚ୍ଚାରଣ ସ୍ଥାନ କେତୋଟି? ଠିକ୍ ଅଛି, ମୋର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ରହିଛି, ଆମର ଫ୍ରି ମକ୍ ଟେଷ୍ଟ ଯେଉଁ ଦିଆହେଉଛି SSB TGT ଏବଂ OST ପିଲାମାନଙ୍କ ପାଇଁ, ଆପଣମାନେ ଜଏନ୍ ହୋଇପାରିବେ। ମୁଁ ଡିସ୍କ୍ରିପସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଜଏନ୍ ହେଇଯିବେ। ଠିକ୍ ଅଛି, ଫ୍ରିରେ ସବୁ ମେଟେରିଆଲ୍ସ ପାଇପାରିବେ, ମକ୍ ଟେଷ୍ଟ ସବୁ ପାଇପାରିବେ। ଠିକ୍ ଅଛି, ଆଜିର ଅନ୍ତିମ ପ୍ରଶ୍ନ ଦେଖିବା ଆମେ, ପ୍ରମାଦ ଶୂନ୍ୟಂ ସଂସ୍କାର ପୂର୍ବକಂ ପଠନಂ କସ୍ୟ ପଠନସ୍ୟ ବିଶେଷତା अस्ति? ନା, ଏଠାରେ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା, ଦ୍ରୁତ ପଠନସ୍ୟ, ଫ୍ରି ରିଡ଼ିଂ। ଆପଣମାନଙ୍କୁ ଆଜିର ପ୍ରଶ୍ନ ଉତ୍ତର ଆଲୋଚନା କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଠିକ୍ ଅଛି, ଏଇଟା OSTT ଆଉ SSB TGT ହେଉ, LTR ହେଉ କିମ୍ବା RST ହେଉ, ସମସ୍ତ ପରୀକ୍ଷା ଉପଯୋଗୀ ଭିଡ଼ିଓଟି ଅଟେ। ତ ଧନ୍ୟବାଦ ଏବଂ ମୋ ଗ୍ରୁପରେ ଜଏନ୍ ହେଇଯିବେ। ମୁଁ ଲିଙ୍କ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ସେଠାରେ ଆପଣ ଫ୍ରି ମକ୍ ଟେଷ୍ଟ ସବୁ ପାଇପାରିବେ। ଧନ୍ୟବାଦ।